ନମସ୍କାର, ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି ଚିକେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ପାତ୍ରରେ 500 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ନେଲି। ସେଥିରେ ପ୍ରଥମେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଦି ପେଷ୍ଟର 2 ଚାମଚ ଦେଲି। 3-4 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେଲି ଏବଂ ଏହାକୁ ଅଧଘଣ୍ଟା ପାଇଁ ରଖିଦେଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଏପଟେ ମୁଁ ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ଟମାଟୋ, ଅଳ୍ପ ରସୁଣ, 2 ଇଞ୍ଚ ଅଦା ଓ 2ଟି କଞ୍ଚା ଲଙ୍କା, ଗୋଟିଏ ବଡ଼ ପିଆଜ, କିଛି ଧନିଆ ପତ୍ର, ଏସବୁକୁ ମୁଁ ଏଇଭଳି ଭାବରେ କାଟି ରଖିଛି। ଅଧଘଣ୍ଟା ପରେ ଗୋଟିଏ କରେଇ ଗ୍ୟାସ୍ ଉପରେ ବସେଇ ସେଥିରେ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଚିକେନ୍ ପିସ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଏହିପରି କରେଇରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଲି। ଦେଖନ୍ତୁ, 7 ମିନିଟ୍ ପରେ ଚିକେନ୍ ପୁରା ଫ୍ରାଏ ହୋଇଗଲା। ଏବେ କରେଇରୁ ଛାଣିଦେଲି। ତାପରେ ଗୋଟିଏ ଫ୍ରାଏ ପ୍ୟାନ୍ ଗ୍ୟାସ୍ ଉପରେ ବସେଇ 2ରୁ 3 ଚାମଚ ତେଲ ଦେଲି। ତେଲ ଗରମ ହେବା ପରେ ରସୁଣ, ଅଦା, କଞ୍ଚା ଲଙ୍କା ଦେଇ ଟିକେ ଭାଜି ନେଲି। ତାପରେ ପିଆଜ, କ୍ୟାପ୍ସିକମ୍ ଦେଇ ଆଉ 2-3 ମିନିଟ୍ ଭାଜିଲା ପରେ ଟମାଟୋ ଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେଲି। ଚିକେନରେ ଆଗରୁ ଲୁଣ ଦିଆହେଇଛି। ଏବେ 3-4 ଚାମଚ ଟମାଟୋ ସସ୍ ଓ 1 ଚାମଚ ସୋୟା ସସ୍ ଦେଲି। ଏବେ ଗୋଟିଏ ଗିନାରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଣି କରି କରେଇରେ ଦେଇଦେଲି ଏବଂ ଆଉ ଟିକେ ଭଲ ଭାବରେ ମିଶାଇ ନେଲି। ଏହାପରେ ଛାଣି ରଖିଥିବା ଚିକେନ୍ ଗୁଡ଼ିକୁ ଦେଇ ମିଶାଇ ନେଲି। ଶେଷରେ ଉପରେ ଧନିଆ ପତ୍ର ଦେଇ ଦେଲି। ତ ଆମର ଚିଲି ଚିକେନ୍ ପ୍ରସ୍ତୁତ ହୋଇଗଲା। ଏହା କେତେ ସୁନ୍ଦର ଓ ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଚିଲି ଚିକେନ୍ ଘରେ ବନାନ୍ତୁ। ଗରମ ଗରମ ରୁଟି ସହିତ ସର୍ଭ କରନ୍ତୁ। କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.